ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବଢ଼ିବ ସୁଭଦ୍ରା ଯୋଜନାର ଟଙ୍କା। 5000 ବଦଳରେ ମିଳିବ 10,000 ଟଙ୍କା। ନୂଆ ଆବେଦନକାରୀଙ୍କୁ ଏକା ସାଙ୍ଗରେ ମିଳିବ 10,000 ଟଙ୍କା। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ପାଇଁ 5 ଦିନ ବଢ଼ାଇବେ ସରକାର। ଅବଧି ବଢ଼ାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ, ଏପ୍ରିଲ 1, 2026ରୁ 21 ବର୍ଷରୁ 60 ବର୍ଷ ମହିଳାମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହି ମହିଳାମାନେ ଏହି ଅବଧି ମାଧ୍ୟମରେ ଆବେଦନ କରିପାରିବେ। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ପାଇଁ ଆଉ 5 ଦିନ ବଢ଼ାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁ ମହିଳାମାନେ ପୂର୍ବରୁ ଆବେଦନ କରିଥିଲେ, ସେହି ମହିଳାଙ୍କ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଚଳିତ ମାସ 1ରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଆବେଦନ କରିବାକୁ ଧାର୍ଯ୍ୟ କରିଛନ୍ତି। ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନେ ଏହି ଅବଧି ମାଧ୍ୟମରେ ନୂତନ କରି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ନୂତନ ଆବେଦନ ଗୁଡ଼ିକ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଯିବ।